ଯେଉଁ ଦିନ ଜନମେ ସେଦିନ ମୋ ମରଣ। ପୁଅ ଝିଅ ଦୁହିଁଙ୍କର ରକ୍ତ ତ ସମାନ। ମା ହୋଇ ତୁ କାହିଁକି ସାଜିଲୁ ଯମ। ମୁଁ କାହିଁକି ଅଲୋଡ଼ା, କୋଉଠି ଅଛି ମୋ ସ୍ଥାନ। ସେ ରଜନୀ ମୋ ଦୁନିଆର ପ୍ରଥମ କିରଣ ଥିଲା। ମା ହାତରେ ମରଣ ଥିଲା ବିଧାତାର ଲେଖା। ରାସ୍ତା କଡ଼ରେ ମା ତଣ୍ଟି ଚିପି କଷ୍ଟ ଦେଲା। ଝିଅ ହୋଇଲି ବୋଲି ଯମ ସହ ହେଲା ଦେଖା। ପୁଅ ଝିଅର ତୁଳନା ତ ଦୁନିଆ କରେ। ତୁ ମା ହୋଇ କେମିତି ପାରିଲୁ କରି। ବଞ୍ଚିବାକୁ କେତେ ଇଚ୍ଛା ଥିଲା ମୋର। ଝିଅ ବୋଲି ମା ବୋଝ ହେଲି ତୋହରି। ଶୀତ କାକରରେ ଛାଡ଼ିଗଲୁ ମୋତେ ଅଳିଆ ଗଦାରେ। ମୋର କଅଁଳ ଦେହକୁ ଲୋଡ଼ା ତୋ ଉଷ୍ମତା। ମା ମୋ କୁଆଁ କୁଆଁ ଚିତ୍କାର ହେଲା ଅଲୋଡ଼ା। କାନ୍ଦି କାନ୍ଦି ଭାଙ୍ଗିଲା ମୋ ଗଳାର ନୀରବତା। ମୋ ଦେହକୁ ଚାଟିଲା ବାରବୁଲା କୁକୁର ଆସି। ତା ଛୁଆଁ ଲାଗିଲା ମା ତୁ ଫେରି ଆସିଲୁ। ଦେହର ମାଂସ ଭୋକିଲା କୁକୁରର ଖାଦ୍ୟ ହୋଇଲା। ମା ଝିଅ ଜନମ କରି କାହିଁ ଏତେ ଅଲୋଡ଼ା କରିଲୁ। କେବେ ଥାଏ ମୁଁ ନାଳ ନର୍ଦ୍ଦମାରେ, ପୁଣି କେବେ ଗର୍ଭରେ ଆଖି ବୁଜିଥାଏ। କିଏ ଜିଅନ୍ତା ପୋତି ଦିଏ ମାଟି ତଳେ। କାହିଁକି ଝିଅକୁ ଏପରି ଭାଗ୍ୟ ମିଳିଥାଏ। ମା ତୁ ମୋ ସହ କାହିଁକି କଲୁ ଛଳନା। ସତରେ ମୁଁ କେମିତି ଓ କାହିଁକି ଅଲୋଡ଼ା। ନା ସେ ଦେବତା ପାଇ, ନା ସେ